ତୃତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ବସ୍ତୁର ଆକୃତି ବିଷୟ ପଢ଼ିବା। ତୁମେମାନେ ଜାଣିଛ, ଦ୍ୱିତୀୟ ଶ୍ରେଣୀରେ କିଛି ଜାଣିଥିଲ ତା ବିଷୟରେ। ଆଜି ଆମେ ତା ବିଷୟରେ ଆଉ କିଛି ନୂଆ କଥା ଜାଣିବା। ଦେଖ, ବିଷୟର ନାଁ କ'ଣ ଅଛି ନା ବସ୍ତୁରୁ ଆକୃତି ଜାଣିବା। ବସ୍ତୁ ଦେଖିକି ଆମେ ଜାଣିବା ସେ କି ପ୍ରକାର ଆକୃତିର ଜିନିଷଟି ବୋଲି। ଆମେ ଏଇଠି ଦେଖିପାରୁଛେ, ବିଭିନ୍ନ ପ୍ରକାର ବସ୍ତୁ ଅଛି। ଏଠି ପଟି ପଡ଼ିଛି, ଲଡ଼ୁ ଗୁଟି ଅଛି ଆଉ ରୁଲ୍ ବାଡ଼ି ପଡ଼ିଛି। ଏଠି ଗୋଲକ ଟାଇପ୍ର ଗୋଟେ ଜିନିଷ ପଡ଼ିଛି। ଏଠି ବଲ୍ ଅଛି, ଏଠି ବାକ୍ସ ଅଛି, ଜକର ଗୋଟେ ଟୋପି ନାଇଛି। ଆମେ ବହୁତ ଜିନିଷ ଏଠି ଦେଖିପାରୁଛେ। ଇଏ ଗୋଟେ ବାକ୍ସ ଉପରେ ବସିଛି। ତେଣୁକରି ଆମେ ବହୁତ ଜିନିଷ ଦେଖିପାରୁଛେ ଏଠି। ଆମେ ଏବେ ଦେଖିବା କେଉଁ ଜିନିଷଟା କେଉଁ ଆକୃତିର ବୋଲି। ଦେଖ ନା, ବାପାଙ୍କ ସହିତ ଲିଜା ଓ ରୋଜି ସର୍କସ ଖେଳ ଦେଖିବାକୁ ଗଲେ। ଟିକେଟ୍ କାଟି ଖେଳ ଦେଖିଲେ। ସର୍କସରେ ହାତୀ ବଲ୍ ଖେଳୁଥିଲା। ବଲ୍ର ଆକୃତି ଗୋଲ। ବଲ୍ ପରି ଗୋଲ ବସ୍ତୁମାନଙ୍କର ନାମ ଲେଖ। ଆଚ୍ଛା, ବଲ୍ ପରି ଆଉ କ'ଣ କ'ଣ ଗୋଲ ଅଛି, ତୁମେମାନେ ସବୁ ଜାଣିଛ ନା? ଦେଖ, ମୁଁ ଏଇଠି ତୁମକୁ ଦେଖାଉଛି। ଏଇଟା ଗୋଟେ ବଲ୍। ବଲ୍ ଆକୃତିଟା କେମିତି ହେଇଛି? ଗୋଲକ। ସିଏ ଚାରିଆଡ଼େ ଦେଖ ଗୋଲ। ସେଇଭଳିଆ ଆମେ ଏଇଠି ଦେଖିପାରୁଛେ ବିଲାତି, ସିଏ ବି ଚାରିଆଡ଼େ ଗୋଲ ଅଛି। ଠିକ୍ ସେଇଭଳିଆ ଆମେ ଆଳୁକୁ ବି ଦେଖିପାରିବା, ଆଳୁ ବି ଚାରିଆଡ଼େ ଗୋଲ। ତେଣୁକରି ଗୋଲକ ଆକୃତିର ଆମେ ଏଇସବୁ ଜିନିଷ ପାଇବା। ଆଲି, ଆଳୁ, ବିଲାତି, ବଲ୍, ଏଇସବୁ ଜିନିଷ ପାଇବା। ତାପରେ ଆମେ ଯିବା, ଏଇ ପ୍ରକାର ବସ୍ତୁକୁ ଗୋଲକ କୁହାଯାଏ। ତାପରେ ବାପା କହିଲେ, ଭାଲୁ ଦୁଇ ହାତରେ କ'ଣ ଧରିଛି ଦେଖ। ଚିତ୍ରରେ ଥିବା ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯାଏ। ଏଭଳି ଆକୃତିର ଜିନିଷକୁ ସିଲିଣ୍ଡର କୁହାଯାଏ। ତୁମେ ଏପରି ଆକୃତିର ଯେଉଁ ଜିନିଷ ଦେଖୁଛ, ତାର ତାଲିକା କର। ରୁଲବାଡ଼ି ସିଲିଣ୍ଡର ଆକୃତିର ଆମେ କ'ଣ କ'ଣ ଜିନିଷ ଏ ବିଷୟରେ ଦେଖୁଛେ ନା, ମହମବତୀ। ମହମବତୀ ତୁମେମାନେ ଦେଖିଥିବ। ମହମବତୀ ସେଇଭଳିଆ ମାନେ ସିଲିଣ୍ଡର ଆକୃତିର ସିଏ ଦେଖାଯାଏ। ଆଉ ରୋଲ୍ ବାଡ଼ି। ଆଉ ଏଠି ଦେଖ, ମୁଁ ଗୋଟେ ରଖିଛି ଅଠା ଡବା, ଯେଉଁଟାକି ଦେଖ ସିଲିଣ୍ଡର ଆକୃତିରେ ସିଏ ଦେଖାଯାଉଛି। ସେଇଟାକୁ ଆମେ ସିଲିଣ୍ଡର ଆକୃତିର ବୋଲି କହିବା। ତାପରେ ଆମେ ଆସିବା। ହଠାତ୍ ରୋଜି କହିଲା, ବାପା, ଦେଖ, କୁକୁର କିପରି ବାକ୍ସ ଉପରେ ବସି ଆଇସ୍କ୍ରିମ୍ ଖାଉଛି। କୁକୁର କ'ଣ କରୁଛି ନା, ବାକ୍ସ ଉପରେ ବସିଛି ଆଉ ଆଇସ୍କ୍ରିମ୍ ଖାଉଛି। ବାପା କହିଲେ, କୁକୁର ଯେଉଁ ବାକ୍ସ ଉପରେ ବସିଛି, ତାହା ହେଉଛି ଆୟତ ଘନ ଆକୃତିର। ୟାକୁ ଆମେ କ'ଣ କହୁଛୁ ନା ଆୟତ ଘନ। ବାକ୍ସ ପରି ଆୟତ ଘନ ଆକୃତି ବିଶିଷ୍ଟ ବସ୍ତୁ ଗୁଡ଼ିକର ତାଲିକା କର। ସେ ସେଠି କହୁଛନ୍ତି ଯେ ବାକ୍ସ ପରି ଆଉ କ'ଣ କ'ଣ ଅଛି ନା, ଆମେ ଯେଉଁ ବହି, ଏ ଯେଉଁ ଦେଖୁଛେ, ବହି ଖାତା, ଇଏ ସବୁ ଆୟତ ଘନ ଆକୃତିର ହେଇଛି। ତାପରେ ଖାତା, ଆମ ପାଖରେ ଆଉ କ'ଣ ଅଛି ନା, ଜ୍ୟାମିତି ବାକ୍ସ ଅଛି, ଯେଉଁଟାକି ଆୟତ ଘନ ଆକୃତିର ହୋଇଛି। ଆଉ ଆମ ପାଖରେ ଆଉ କ'ଣ ଅଛି? ଆମେ ଯେଉଁ ଦେଖୁଛେ ଇଟା ଆଉ ଦିଆସିଲି, ଏସବୁ ଆୟତ ଘନ ଆକୃତିର ହେଇଛି। ଦେଖ, ମୁଁ ତୁମକୁ ଏଇଠି ଗୋଟେ ଦେଖାଉଛି ଆୟତ ଘନ ଆକୃତିର ଜିନିଷ, ଯେଉଁଟାକି ଏପଟ ଦୁଇ ପାଖ ସମାନ ହେଇଛି ଆଉ ଏପଟ ଦୁଇ ପାଖ ସମାନ ହେଇଛି। ତେଣୁକରି ଆମେ ୟାକୁ ଆୟତ ଘନ ଆକୃତିର କହିପାରିବା। ଆମେ ଏଇ ଯେଉଁ କଲଗେଟ୍ ଖୋଳ ଦେଖୁଛେ, ସିଏ ବି ଆୟତ ଘନ ଆକୃତିର ହେଇଛି। ତେଣୁକରି ଏଇ ଜିନିଷ ସବୁ ଏଇଭଳି ଆକୃତିର ହେଲେ ସିଏ ଆୟତ ଘନ ଭଳି ହେବ। ତାପରେ ବାପା କହିଲେ, ପାରା କ'ଣ କରୁଛି? ଆୟତ ଘନର ଛଅଟି ପାଖ ଅଛି। ଆୟତ ଘନର କେତୋଟି ପାଖ ଅଛି ନା, ଛଅଟି ପାଖ ଅଛି। ଯେମିତି ଏଇଟାର ଦେଖ, ଏପଟ ଏକ, ଦୁଇ, ତିନି, ଚାରୋଟି ଆଉ ଏପଟ ଆଉ ସେପଟ ମିଶିକି ଛଅଟି ପାଖ ହେଉଛି। ସେଇଟା ଏଇଠି ଲେଖା ହେଇଛି ଯେ ଆୟତ ଘନର ଛଅଟି ପାଖ ଅଛି। ତାପରେ ବାପା, ପାରା କ'ଣ କରୁଛି ଦେଖ। ରୋଜି କହୁଛି, ବାପା, ପାରା ଲୁଡ଼ୁ ଖେଳୁଛି। ପାରା କ'ଣ ଆମ ପରି ଲୁଡ଼ୁ ଖେଳିପାରିବ? ବାପା, ହଁ, ପାରା ଲୁଡ଼ୁ ଖେଳିପାରିବ। ସେ ଲୁଡ଼ୁ ଗୋଟିକୁ ଦେଖ। ଆୟତ ଘନ ପରି ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଅଛି। ଲଡ଼ୁ ଗୋଟିଟିଏ ନେଇ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମାପ। କ'ଣ ପାଇଲ କହ। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ବାପା କହୁଛନ୍ତି, ହଁ, ତୁ ଠିକ୍ କହିଛୁ। ଆମେ ତୁମେମାନେ ଲଡ଼ୁ ଗୋଟି ଦେଖିଥିବ, ସିଏ ଚାରି ପାଖ ତାର ସମାନ, ମାନେ ତାର ଦୈର୍ଘ୍ୟ, ପ୍ରସ୍ଥ, ତାର ସବୁ କିଛି ସମାନ। ଯେଉଁ ଘନ ବସ୍ତୁର ଧାରମାନଙ୍କର ଦୈର୍ଘ୍ୟ ସମାନ, ତାହାକୁ ସମଘନ କୁହାଯାଏ। ଦେଖ, ମୁଁ ତୁମକୁ ଏଠି ଗୋଟେ ସମଘନ ପେଟି ରଖିଛି। ତାର ଦେଖ, ଚାରି ପାଖ ସବୁଆଡ଼େ ସିଏ ସମାନ। ଏପଟ ଯେତିକି, ସେପଟ ସେତିକି, ତାର ସବୁଆଡ଼େ ସିଏ ସମାନ। ଏଇଟାକୁ ସମଘନ ଆକୃତିର ବୋଲି ଆମେ କହିପାରିବା। ତାପରେ ଲିଜା, ହଁ, ତାହା ହେଲେ ଲଡ଼ୁ ଗୁଟି ଗୋଟିଏ ସମଘନ। ତୁମେ କେତେ ଗୋଟି ସମଘନାକାର ବସ୍ତୁର ନାମ ଲେଖ। ତୁମେ ଲଡ଼ୁ ଗୋଟି ଲେଖିପାରିବ, ଚକ୍ ଡବା ଲେଖିପାରିବ। ଏସବୁ ଆମେ ସମଘନାକୃତି ଜିନିଷ ପାଇଛୁ। ତାପରେ ଦେଖ, ବାପା କହୁଛନ୍ତି, ହେଇ ଦେଖ, ଆଉ ଗୋଟିଏ ଜୋକର ହାତୀ ପାଖକୁ ଯାଇ ତାକୁ ଶୁଣ୍ଢ ଟେକିବାକୁ କହୁଛି। ବାପା, ସେ କ'ଣ ଗୋଟିଏ ଲମ୍ବା ଟୋପି ପିନ୍ଧିଛି? ହଁ, ସେ ଟୋପିଟି ତଳପଟୁ ଗୋଲେଇ ହୋଇ ଉପରକୁ ମୁନିଆ ହୋଇଛି। ଏ ଆକୃତିକୁ କ'ଣ କୁହାଯାଏ? ଏହି ଆକୃତି ଥିବା ବସ୍ତୁକୁ କୋନ୍ କୁହାଯାଏ। କେତୋଟି କୋନ୍ ଆକୃତି ଥିବା ବସ୍ତୁର ଉଦାହରଣ ଦିଅ। ନା, ଯଦି ଏଇଭଳିଆ ଦେଖ, ଏଇଭଳିଆ ମୁଁ ଗୋଟେ ତୁମ ପାଇଁ ଜକର ଟୋପି ତିଆରି କରିଛି। ଦେଖ, ଏଇଟା ତଳ ଆଡ଼େ ଅଛି ଗୋଲାକାର, କିନ୍ତୁ ଉପରକୁ ସିଏ ମୁନିଆ ହୋଇକି ରହିଛି। ଏହାକୁ ମାନେ କୋନ୍ କୁହାଯାଉଛି। ଆମେ ଏଇଭଳିଆ କ'ଣ କ'ଣ ଜିନିଷ ଦେଖିଛେ ନା, ଜକର ଟୋପି, ତୁମେ ଜନ୍ମଦିନରେ ଏଇଭଳିଆ ଟୋପି ମୁଣ୍ଡରେ ପିନ୍ଧୁଛ। ଆଉ କ'ଣ ନା, ବାଦାମ ପୁଟୁଳି। ଯେତେବେଳେ ଆମେ ବାଦାମ ଖାଇ, ସେ ବାଦାମ ବାଲା ଆମକୁ ଏଇଭଳିଆ ପୁଟୁଳିରେ ବାଦାମ ଦେଇଥାଏ। ଆମେ ସେଇଗା ହେଉଛି, ସେଇଥିରେ ଆମେ ସବୁ ଦେଖୁଛେ କୋନ୍ ଆକୃତି, ଏଇଥିରେ ଆମେ ଦେଖୁଛେ। ଆଚ୍ଛା, ତୁମେମାନେ ଅଭ୍ୟାସ କାର୍ଯ୍ୟକୁ କରିବ। 1 ନମ୍ବର, ଏଇଟା କ'ଣ ଆକୃତିର ନା, ସିଲିଣ୍ଡର। ଏଇଟା କୋନ୍ ଆକୃତିର ଦେଖିଲ ତୁମେ। ଏଇଟା ଆୟତଘନ, ଏଇଟା ସିଲିଣ୍ଡର, ଏଇଟା ଗୋଲକ, ଏଇଟା ସିଲିଣ୍ଡର, ଏଇଟା କୋନ୍, ଏଇଟା ଆୟତଘନ। ଏତିକି ଯାଇ ତୁମ ବହିର ତୁମେ ଲେଖିକି ସୁନ୍ଦର କି ରଖିବ।